ନମସ୍କାର ଜୟ ଜଗନ୍ନାଥ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ଅଳସୁଆ ବ୍ରାହ୍ମଣ ତା ଷ୍ଟୋରିଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ ଦେଖି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଦିନେ ବୁଦ୍ଧଦେବଙ୍କ ଆଶ୍ରମରେ ଅନେକ ଶିଷ୍ୟ ଅଧ୍ୟୟନ କରୁଥିଲେ। ତା ଭିତରୁ ଜଣେ ଶିଷ୍ୟ ଥିଲା ଭାରି ଅଳସୁଆ। କାମ କରୁଥିଲା ସତ କିନ୍ତୁ ସବୁ କାମକୁ କିଛି ଦିନ ବିଳମ୍ବରେ ନେଇକି କରେ। ଆଉ ଏଇ କଥା ଦେଖିକି ବୁଦ୍ଧଦେବ ସେ ଶିଷ୍ୟକୁ ଗୋଟେ କାହାଣୀ କହିଲେ କି ଗୋଟେ ଗାଁରେ ଗୋଟେ ବ୍ରାହ୍ମଣଟିଏ ରହୁଥାଏ। ସେ ଭାରି ଅଳସୁଆ ଥାଏ ଆଉ ସେ ସବୁ କାମକୁ ବହୁତ ବିଳମ୍ବରେ କରୁଥାଏ। ଆଉ ଏତିକି ବେଳେ ସେ ତାର ଘରେ ମଧ୍ୟ ଖାଇବାକୁ ବହୁତ ଅଭାବ। ଦିନେ ସେ ବାଟରେ ଜଣେ ସନ୍ନ୍ୟାସୀ ଜଣକ ଯାଉଥିଲେ। ଦେଖିଲେ କି ବ୍ରାହ୍ମଣଟି ବହୁତ ଗରିବ, କିଛି ଖାଇବାକୁ ନାହିଁ କିନ୍ତୁ ଭାରି ଅଳସୁଆ ମଧ୍ୟ। ସେ ସେଥିପାଇଁ ବ୍ରାହ୍ମଣକୁ ଦେଖିକି ସେ ଗୋଟେ ପଥର ଦେଲେ, ପାରସ ପଥର, ଆଉ କହିଲେ କି ତୁ ଏଇ ପଥରଟିକୁ ରଖ। ଏଇ ପଥରକୁ ଯେକୌଣସି ଲୁହାରେ ଛୁଇଁଦବୁ ସେ ସୁନା ହେଇଯିବ ଆଉ ତୁ ବହୁତ ଶୀଘ୍ର ଧନୀ ହେଇଯିବୁ। ବ୍ରାହ୍ମଣଟି ଦେଖିଲା ଆଉ ମଧ୍ୟ ବହୁତ ଖୁସି ହେଇଗଲା। ଆଉ ଏତିକିରେ ସନ୍ନ୍ୟାସୀ କହିଲେ କି ମୁଁ ଏଇ ପଥରକୁ 3 ଦିନ ପରେ ଆସିକି ତୋଠାରୁ ନେଇଯିବି। ଏଇ କଥା ଶୁଣିକି ବ୍ରାହ୍ମଣ ମଧ୍ୟ ରାଜି ହେଇଗଲା ଆଉ ସେ ପଥରକୁ ତା ପାଖରେ ରଖିଲା। ତା ଘରେ ଯେତେବେଳେ ଯେତିକି ସୁନା ଥିଲା, ଲୁହା ଥିଲା, ତାକୁ ଆଣିକି ସେ ଭାବିଲା କି ଆକୁ ମୁଁ ସୁନା କରିବି। ଆଉ ସବୁ ଲୁହା ଆଣିଲା ଆଉ ସବୁଥିରେ ପାରସ ପଥରକୁ ଲଗେଇଲା ଆଉ ସବୁ କିଛି ସୁନା ହେଇଗଲା। ତାକୁ ଦେଖିକି ବ୍ରାହ୍ମଣଟି ବହୁତ ଖୁସି ହେଇଗଲା କି ଯାହା ହଉ ସନ୍ନ୍ୟାସୀ ଜଣକ ଏଇ ଭଲ ଉପାୟଟି ମୋତେ ଦେଲେ। ଆଉ ଏତିକିରେ ସେ ନିଶ୍ଚିନ୍ତ ହେଇକି ସେ ରାତିରେ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା, ଭାବିଲା କି ମୁଁ ଯାଏ ବଜାରରୁ ଆଉ କିଛି ଅଧିକା ଲୁହା ନେଇ ଆସିବି ଆଉ ସବୁଥିରେ ପଥରକୁ ଛୁଇଁଦେବି ଆଉ ସୁନା ହେଇଯିବ, ମୁଁ ବହୁତ ଶୀଘ୍ର ଧନୀ ହେଇଯିବି। ତାପରେ ଦେଖିଲା କି ତ ହଁ ସନ୍ନ୍ୟାସୀ ବାବା କହିଥିଲେ 3 ଦିନ ପରେ ଆସିବେ, ଆହୁରି ଗୋଟେ ଦିନ ରହିଲାଣି, କ'ଣ ହବ ଆଜି ପାଇଁ କାମ କରିବାନି, କାଲି ମୁଁ ଯାଇକି ବଜାରରୁ ନେଇ ଆସିବି। ପୁଣି ତା ପରଦିନ ହେଲା ସକାଳ, ଦେଖିଲା କି ଆଜି ବଜାରରୁ ଯାଇ ସବୁ ଲୁହା ନେଇ ଆସିବି। ତାପରେ ଦେଖିଲା କି ଆରେ ସନ୍ନ୍ୟାସୀ ଜଣକ କହିଥିଲେ କି ସେ ସନ୍ଧ୍ୟାବେଳକୁ ଆସିବେ, ଆଉ ଟିକେ ଯାଉ, ଆଉ ଟିକେ ଗଲା ପରେ ମୁଁ ଯାଇକି ସବୁ ପଥର ନେଇ ଆସିବି। ଆଉ ଏତିକି କହିକି ମନେ ମନେ ଭାବିକି ସେ ସେଠାରେ ଶୋଇପଡ଼ିଲା। ଆଉ ଏତିକି ବେଳେ ସନ୍ଧ୍ୟା ମଧ୍ୟ ଆସିକି ହେଇଗଲାଣି। ସନ୍ନ୍ୟାସୀ ଜଣକଟି ଆଇଲେ ତା ଘରକୁ ଆଉ କହିଲେ କି ବ୍ରାହ୍ମଣ ଆରେ ନନା ଅଛ? ହଁ, କ'ଣ ହେଲା କି ମୋର ସେଇ ପାରସ ପଥରଟା ଦରକାର ଥିଲା ଆଉ ମୁଁ ନେଇଯିବି ତମଠାରୁ। ଏଇ କଥା ଶୁଣିକି ବ୍ରାହ୍ମଣଟି କହିଲା ମୁଁ ତ ଏପର୍ଯ୍ୟନ୍ତ ସେଇ ପଥରକୁ ସେତେ ମାତ୍ରାରେ ୟୁଜ୍ କରିନି ଯେହେତୁ ଯେଉଁ ମାତ୍ରାରେ ସେ ସୁନା ବାହାରିବ। ମୋତେ ଆଉ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ଆଜି ଦିଅନ୍ତୁ, କାଲିକୁ ମୁଁ ଦେଇଦେବି। କିନ୍ତୁ ସନ୍ନ୍ୟାସୀ ଜଣକ ଜମାରୁ ବି ରାଜି ହେଲେନି। କହିଲେ କି ବ୍ରାହ୍ମଣ ମୁଁ ତୋତେ ଦେଇଥିଲି 3 ଦିନ ପାଇଁ କିନ୍ତୁ ତୁ ତୋର ଅଳସୁଆ ଗୁଣ ଯୋଗୁଁ ତୁ ତାର ସଠିକ୍ ଉପଯୋଗ କରିପାରିଲୁ ନାହିଁ। ତ କାହାଣୀଟି କହିବାର ଆବଶ୍ୟକତା କି ସମସ୍ତେ ନିଜର ଅଳସୁଆପଣକୁ ନିଶ୍ଚିନ୍ତ ଦୂର କରିବାକୁ ଚେଷ୍ଟା କର। କାହିଁକି ନା କାଲିର କାମ ଆଜି କର ଆଉ ଆଜିର କାମ ବର୍ତ୍ତମାନ କର। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।